ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଣେ ସଫଳ ଛେଳି ଚାଷୀ ଶ୍ରୀମତୀ ମମତା ନାୟକ। ଜିଲ୍ଲା ଭଦ୍ରକ, ବ୍ଲକ ତିହିଡ଼ି, ଗ୍ରାମ ପଞ୍ଚାୟତ କୋଲ, ଗ୍ରାମ ଓରଡ଼ାରେ ଏହି ଫାର୍ମଟି ଅବସ୍ଥିତ। ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ଆଜି ଆର୍ଥିକ ସାମାଜିକ ସ୍ତରରେ ସଶକ୍ତ ହୋଇଛନ୍ତି। ପରିବାରର ବୋଝ ହୋଇନାହାନ୍ତି, ନିଜେ ରୋଜଗାର କରି ପରିବାରର ଆର୍ଥିକ ମେରୁଦଣ୍ଡ ସାଜିଛନ୍ତି। ଏହି ସମ୍ପଦ ଓଡ଼ିଶାର ଗ୍ରାମାଞ୍ଚଳରେ ଜୀବିକା ନିର୍ବାହର ମୁଖ୍ୟ ଉତ୍ସ। 80% ପରିବାର ଗାଈ, ଛେଳି, କୁକୁଡ଼ା ପାଳନ କରି ଜୀବିକା ନିର୍ବାହ କରନ୍ତି। ଛେଳି ଚାଷ କରି ଆର୍ଥିକ ସଚ୍ଛଳ ହୋଇପାରିଛନ୍ତି ଓ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ବର୍ଷକୁ କେତେଟା ଛେଳି ବିକୁଛ? ରେଟ୍? ହଁ, ଆଉ ସବୁ ଗୋଟେ ଛେଳି କେତେ ରେଟ୍ରେ ବିକୁଛ? 1000, 10,000। ଆଉ ଛେଳି ଚାଷ କରି ତୁମ ଲାଭ ହେଉଛି ତ? ଲାଭ ହେଉଛି। ସରକାରଙ୍କ ମିଶନ ଶକ୍ତି ଦ୍ୱାରା ଅଣ୍ଡିରା ଉନ୍ନତ ମାନର ବୋଦା ଯୋଗାଇ ଦିଆଯାଇଛି। ଭିଟାମିନ୍ ଦେଉଛନ୍ତି ଆଉ ଯାହା ଅପରେସନ୍ ଫପରେସନ୍ ଆସି କରୁଛନ୍ତି, ଆଉ ଆମର ଭ୍ୟାକ୍ସିନ୍ ବି କରୁଛନ୍ତି, କୃମି ଔଷଧ ଦେଉଛନ୍ତି, ଆଉ ଦେଉଛନ୍ତି ସବୁ ପ୍ରକାର ସୁବିଧା ଆସୁଛନ୍ତି ସାର୍ କରୁଛନ୍ତି ଆଉ। ଛେଳି ଚାଷ ବହୁତ ସରଳ ଉପାୟରେ ଓ କମ୍ ଖର୍ଚ୍ଚରେ ହୋଇପାରିବ। ଛେଳିମାନଙ୍କୁ କମ୍ ଦାନା ଓ ସବୁଦିନିଆ ଘାସ ଚାଷ କରି ଛେଳି ଚାଷ ଭଲ ଭାବରେ କରିପାରିବେ। ଛେଳିମାନଙ୍କୁ ବର୍ଷକୁ ଦୁଇଥର ପ୍ରତିଷେଧକ ଟୀକା, କୃମି ଔଷଧ ଓ ଭିଟାମିନ୍ ଦେବା ନିହାତି ଆବଶ୍ୟକ। ଛେଳିମାନଙ୍କ ପାଇଁ ମୁଖ୍ୟତଃ ବର୍ଷା ଦିନ ଟିକେ ବହୁତ କଷ୍ଟ। ଛେଳି ଚାଷ କରିବା ପାଇଁ ଶ୍ରୀମତୀ ମମତା ନାୟକଙ୍କୁ ତାଙ୍କ ପରିବାରର ସଦସ୍ୟ ସମସ୍ତେ ସାହାଯ୍ୟ କରିଥାନ୍ତି। ସରକାର ତରଫରୁ ଭିଟାମିନ୍, ଭ୍ୟାକ୍ସିନ୍ ବି ଦିଆହେଉଛି, ଆସିକି ଦେଇକି ଯାଉଛନ୍ତି। ସବୁ ସୁବିଧା ମିଳୁଛି? ହଁ, ସବୁ ସୁବିଧା ମିଳୁଛି। ଆପଣମାନେ ବି ଛେଳି ଚାଷ କରନ୍ତୁ। କୋହ୍ଲ ପ୍ରାଣୀ ସହାୟକ କେନ୍ଦ୍ର ଆପଣଙ୍କୁ ନିଶ୍ଚିତ ସାହାଯ୍ୟର ହାତ ବଢ଼ାଇବ। ଆପଣମାନଙ୍କର ଆର୍ଥିକ ଉନ୍ନତି ହେବା ସହିତ ସ୍ୱାବଲମ୍ବୀ ଛେଳି ଚାଷୀ ହୋଇପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।